ଏହି ଦୁନିଆର ସବୁଠାରୁ ଅଧିକ ଖୁସି କେଉଁ କାମ କଲେ ମିଳେ? ଏହି ପ୍ରଶ୍ନର ସମସ୍ତଙ୍କ ପାଖରେ ଅଲଗା ଅଲଗା ଉତ୍ତର ଥାଏ। କିଛି ଲୋକଙ୍କ ଉତ୍ତର ଦେବେ ତାଙ୍କୁ ଶୋଇବାକୁ ବହୁତ ଭଲ ଲାଗେ, ଦିନମାନ ସାରା ଖାଲି ଶୋଇବାକୁ ବହୁତ ପସନ୍ଦ କରନ୍ତି। କିଛି ଲୋକଙ୍କ ଉତ୍ତର ଦେବେ ତାଙ୍କୁ ବୁଲିବାକୁ ବହୁତ ଭଲ ଲାଗେ, ସବୁବେଳେ ଖାଲି ବୁଲିବା, ଖେଳିବା, ଖାଇବା, ମୁଭି ଦେଖିବା, ଏସବୁ କାମ କରିବାକୁ। କିଛି ଲୋକଙ୍କ ଉତ୍ତର ରହିବ ତାଙ୍କୁ ସବୁବେଳେ ଫୋନ୍ କଲ୍ ରିସିଭ୍ କରିବା, ଫୋନ୍ କଲ୍ କରି କଥା ହେବା, ସବୁବେଳେ କଲ୍ରେ ବିଜି ରହିବା ତାଙ୍କୁ ବହୁତ ଭଲ ଲାଗେ। କିଛି ଲୋକଙ୍କ ଉତ୍ତର ଦେବେ ମୋବାଇଲ୍ ଚଳାଇବା, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା, ଗେମ୍ ଖେଳିବା, ଏହିସବୁ କାମରେ ତାଙ୍କୁ ବହୁତ ଖୁସି ଲାଗେ। ଆମ ସମସ୍ତଙ୍କୁ ଅଲଗା ଅଲଗା କାମରେ ଖୁସି ଲାଗେ। ଯଦି ଆମକୁ ସବୁଦିନ ସକାଳୁ ଆମର ସ୍ୱପ୍ନ ବା ଆମ ଡ୍ରିମ୍ ପାଇଁ କାମ କରିବାକୁ ଖୁସି ଲାଗେ, ତେବେ ଆମର ଏହି ଖୁସି ଦୁନିଆର ସବୁଠାରୁ ଭଲ ଖୁସି ହେବ। ଯଦି ଆପଣ ସବୁଦିନ ସକାଳୁ ଆପଣଙ୍କ ସ୍ୱପ୍ନ ବା ଆପଣଙ୍କ ଡ୍ରିମ୍ ପାଇଁ କାମ କରିବାକୁ ଖୁସି ଲାଗେ, ତେବେ ଆପଣଙ୍କର ଏହି ଖୁସି ଦୁନିଆର ସବୁଠାରୁ ଭଲ ଖୁସି। ଯଦି ଆପଣ ସବୁଦିନ ସକାଳୁ ଉଠି ଆପଣଙ୍କ କାମ କରିବାରେ ସବୁଠାରୁ ଖୁସି ଅନୁଭବ କରୁଛନ୍ତି, ତ ଏହି ଖୁସି ଆପଣଙ୍କ ସବୁକିଛି ହାସଲ କରିବାକୁ ଦେବ। ଯାହା ଆପଣଙ୍କ ହାସଲ କରିବାକୁ ଚାହୁଁଥିଲେ, ପରିଶ୍ରମ କରିବାକୁ ଯାହାକୁ ଖୁସି ଲାଗେ, ସେ ମଣିଷ ସହ ସମାନ କେହି ହେଇପାରିବେ ନାହିଁ। ଆପଣଙ୍କୁ ଜଣା ନାହିଁ ଆଜି ସକାଳ ପରେ ଆପଣଙ୍କୁ କାଲିର ସକାଳ ଦେଖିବାକୁ ମିଳିବ କି ନାହିଁ, କାଲିର ସୂର୍ଯ୍ୟୋଦୟ ଦେଖିବାକୁ ମିଳିବ କି ନାହିଁ। ନା ଆପଣଙ୍କୁ ଜଣା ଅଛି, ନା ଆପଣ ଫ୍ୟାମିଲିକୁ ଜଣା ଅଛି, ନା ଆପଣଙ୍କ ଗୁରୁକୁ ଜଣା ଅଛି, କାହାକୁ ବି ଜଣା ନାହିଁ। ଆଉ କେତେ ଘଣ୍ଟା ଆପଣଙ୍କ ପାଖରେ ଅଛି ତାହା ବି ଆପଣ ଜାଣିନାହାନ୍ତି। ଲାଇଫ୍ ଇଜ୍ ମୋଷ୍ଟ ଅନସର୍ଟନ୍ ଇନ୍ ଦ ୱାର୍ଲ୍ଡ। ମଣିଷ ଜୀବନ ଏମିତି କି ଆଖି ପଲକରେ ଜୀବନ ଚେଞ୍ଜ ହୋଇଯାଏ। ତାର କିଛି ବି ଗ୍ୟାରେଣ୍ଟି ନାହିଁ ମଣିଷ ଜୀବନରେ। ନୂଆ ମୋବାଇଲର ଗ୍ୟାରେଣ୍ଟି ଅଛି, ନୂଆ ଗାଡ଼ିର ବି ଗ୍ୟାରେଣ୍ଟି ଅଛି, ଦୁନିଆରେ ଯେତେ ବି ଜିନିଷ ଅଛି ସବୁ ଜିନିଷର ଗ୍ୟାରେଣ୍ଟି ଅଛି, କିନ୍ତୁ ମଣିଷ ଜୀବନର କିଛି ବି ଗ୍ୟାରେଣ୍ଟି ନାହିଁ। ସବୁଠାରୁ ଶକ୍ତିଶାଳୀ ଲୋକ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବନି ଆପଣଙ୍କ ଜୀବନ କେତେ ଦିନ ଆଉ ବଞ୍ଚିବେ। ସବୁଠାରୁ ମୋଷ୍ଟ ଆଡ଼ଭାନ୍ସ ମେଡ଼ିକାଲ ଟିମ୍ ଆମକୁ ଗ୍ୟାରେଣ୍ଟି ଦେଇପାରିବ ନାହିଁ କି ଆମେ ଆଉ କେତେ ଦିନ, କେତେ ସପ୍ତାହ, କେତେ ଘଣ୍ଟା ବଞ୍ଚିବା। ଆପଣ ଜାଣିନଥିଲେ ଆପଣଙ୍କୁ ଆଜିର ସକାଳ ମିଳିବ ବୋଲି। ଯଦି ଆପଣଙ୍କୁ ଆଜିର ସକାଳ ମିଳିଛି ତ ତାହେଲେ ଆପଣ ଲକି। ଦୁନିଆରେ ବହୁତ ଲୋକ ଅଛନ୍ତି ଆଜିର ସକାଳେ ଦେଖିପାରିନଥିବେ, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପୋଡ଼ା ଯିବେ ବା ପୋତି ଦିଆଯିବ। ଆଉ କିଛି ଲୋକ ଏମିତି ନିଖୋଜ ହେବେ ଯେ ତାଙ୍କର ନା ଠିକଣା କିଛି ବି ପତା ମିଳିବ ନାହିଁ, ଆକ୍ସିଡେଣ୍ଟରେ ମରିଯିବେ, ନିଆଁରେ ଜଳିଯିବେ। ଆପଣ ଅନୁମାନ କରିପାରିବେ ନାହିଁ ଆପଣ କେତେ ଦିନ ବଞ୍ଚିବେ, କିନ୍ତୁ ଆପଣ ଅନୁମାନ କରିପାରିବେ କି ଯଦି ମୁଁ ଏତିକି ଦିନ ବଞ୍ଚିଲି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବି, ଯଦି ମୁଁ ଆଉ 5 ବର୍ଷ ବଞ୍ଚିବି ତ ମୁଁ ମୋ ଲକ୍ଷ୍ୟସ୍ଥଳ ପାଖାପାଖି ହେଇଯାଇଥିବି। ଯଦି ମୁଁ ଆଜିର ସକାଳ ଭଳି କାଲିର ସକାଳ ମୋତେ ମିଳେ, ତାହେଲେ ମୁଁ ସେଇ ସକାଳଟା ମୋ ଲକ୍ଷ୍ୟକୁ ପୁରା କରିବା ପାଇଁ କଠିନ ପରିଶ୍ରମ କରିବି। ଏହି ଜୀବନ ମିଳିଛି ଆପଣଙ୍କୁ ବଡ଼ କାମ କରିବାକୁ, ଏମିତି ଟାଇମ୍ ପାସ୍ କରିବାକୁ ନୁହେଁ। ଯଦି ଆପଣ ଏହି ସଂସାରକୁ କିଛି ବଡ଼ କାମ କରିବାକୁ ନ ଆସିଥାନ୍ତେ ତ ଆପଣ ମଣିଷ ଜନ୍ମ ପାଇନଥାନ୍ତେ, ଆପଣ ପଶୁ ପକ୍ଷୀ ହେଇଥାନ୍ତେ। ଆପଣଙ୍କୁ ଆପଣଙ୍କ ଦେହ, ନିଶ୍ୱାସ, ଜୀବନ କାହିଁକି ମଣିଷ ପରି ମିଳିଛି, ଏହି ଜୀବନକୁ ବୁଝନ୍ତୁ। You must have gratitude of life. You must have gratitude for the God. You must have thankful to the God. कि ଆପଣଙ୍କୁ ଏହି ଜୀବନ ମିଳିଛି, ତେଣୁ ଭଗବାନ ଆପଣଙ୍କୁ ଧନ୍ୟବାଦ।